माटी के ना कहले घर बर्तमान आपण बहुत शर्मिष्ठा रोत जे आप पुठ के दिन है छाड़ बड़ा आप घर के दिन है आसिक रही है କେତେ ଦିନ ହେଲା ଆପଣଙ୍କ ବୋଉ ଆସି ଆପଣଙ୍କ ଘରେ ଥିଲେ ସୋମବାର ରାତି ସାଢ଼େ ଏଗାରଟାରୁ ସାଢ଼େ ଏଗାରଟା ଭିତରେ ଆସି ଏଗାରରୁ ସାଢ଼େ ଏଗାର ଭିତରେ ଆସିକି ପହଞ୍ଚିଲେ ପହଞ୍ଚିଲା ପରେ ମୁଁ ତାକୁ ଦେଖିଲି ଯେମିତି ରାତିରେ କ'ଣ ଆସିଛି ଝିଅ ଛୁଆଟା ଏତେ ରାତିରେ ଆସିଲା ତାକୁ ମୁଁ ପଚାରିଲି କ'ଣ ପାଇଁ ଆସିଛି ଆମର ଏଠି ସୁଟିଂ ହେଲା ସେତିକି ତ କଥା କିଏ ଆସିଥିଲେ ତାଙ୍କ ସାଙ୍ଗରେ ତାଙ୍କ ସାର ଆଉ ଜଣେ ଆସିଥିଲେ ପୁରୁଷ ନା ସ୍ତ୍ରୀ ଲୋକ ଜଣେ ଆସିଥିଲେ ରହିଲା ପରେ ମାତ୍ର କେତେ ଦିନ ଏଠି ରହିଲା ରହିଲେ ସୋମବାର ଆସିଲେ ରାତିରେ ଏଗାରଟା ସାଢ଼େ ଏଗାରଟା ବେଳେ ପହଞ୍ଚିଲେ ଦଶ ତାରିଖ ମଙ୍ଗଳ ମଙ୍ଗଳବାର ବୁଧବାର ଗୁରୁବାର ଦିନ ସକାଳୁ ସେ ପଳେଇଲେ କେଉଁଠି ଗଲେ କେଉଁଠିକି ଗଲେ ତ ଆପଣଙ୍କୁ ଯେଉଁ ପୋଲିସ କାଳିଆ ପାଣି ପୋଲିସ ଯେ ଖବର ପାଇକି ଏ ବିଷୟରେ ଯେଉଁ ଆପଣଙ୍କୁ ଡାକିଥିଲେ ଥାନାକୁ କାହିଁକି ଡାକିଥିଲେ ସେଇ ସର୍ଭିସଟା ଆମ ଘରେ ଥିଲା ବୋଲି କ'ଣ କ'ଣ ଘଟଣା ହେଇଥିଲା ଯେ ପୋଲିସ ଡାକିବାର କାରଣ କ'ଣ ଘଟଣା କ'ଣ ମୁଁ ତ ନ୍ୟୁଜ୍ରୁ ଦେଖିଲି ସେ କେଉଁଠି ଭୁବନେଶ୍ୱରରେ କ'ଣ କରିକି ଆସିଛି ଆଉ ମୁଁ ଆଉ କିଛି ତା ବିଷୟରେ ଜାଣିନି ଆଜି ପର୍ଯ୍ୟନ୍ତ ବି ମୁଁ ତା ବିଷୟରେ କିଛି ଜାଣିନି ଏ ଯେଉଁ ବର୍ତ୍ତମାନ ଯେଉଁ ସେ ଥିଲେ ଏଠି ସେଠି କାହା ଇଏରେ ଥିଲେ ତେଣୁ ଆପଣ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯେଉଁ ଉଠାଇଛନ୍ତି ଯେ ବିଧାୟକଙ୍କ କଥା ଉଠାଇଛନ୍ତି ମୁଁ ବିଧାୟକଙ୍କ କଥା କୌଣସି ବିଧାୟକ ପେପରରେ ବି ମଧ୍ୟ ମୁଁ କୌଣସି ବିଧାୟକଙ୍କ କଥା ଉଠାଇନି ମୁଁ କୌଣସି ବିଧାୟକ କୌଣସି ଇଏ ଭଲ ମନ୍ଦ ମୁଁ କୌଣସି କିଛି ଉଠାଇନି ଆଉ ଗୋଟେ ଆପଣଙ୍କ ବହୁ ପୂର୍ବରୁ କହୁଥିଲେ ଯେ ହେଉଛି ଆମ ଶାଶୁ ସହିତ କଥା ହେଇଥିଲେ ମୋ ନଣନ୍ଦଙ୍କ ଘରକୁ ଆଗରପଡ଼ା ନେଇକି ଯାଇଥିଲେ ଛାଡ଼ିବା ପାଇଁ ହଁ ସେ ସେମିତି କହିଦେଲା ଚଣ୍ଡୀ ପୂଜା କରିବା ପାଇଁ ପୂଜା କରିକି ସେଠି ସେ ବାଲେଶ୍ୱର ପଳେଇଲା ଆପଣ ନେଇକି ଯାଇଥିଲେ ଛାଡ଼ିବା ପାଇଁ ଭଦ୍ରକ ଭଦ୍ରକ ଛାଡ଼ିବା ପାଇଁ କାହିଁକି ଯାଇଥିଲି କହୁଥିଲେ ସାଙ୍ଗରେ ଯାଇଥିଲେ ଆପଣ ସାଙ୍ଗରେ ଯାଇଥିଲେ ସେଥିରେ ସେଠୁ ପଳେଇଲେ ମୁଁ ମୋର ଚଣ୍ଡୀ ପୂଜା କରିକି ପଳେଇଲେ ମୁଁ ମୋର ପଳେଇ ଆସିଲି ଆଉ ପ୍ରକୃତରେ ଯେଉଁ ଘଟଣାର ବର୍ତ୍ତମାନ ଯେଉଁ ଚର୍ଚ୍ଚାକୁ ଆସିଛି କିନ୍ତୁ ଏଥିରେ କାହାର ହାତ ଅଛି ବୋଲି ସେଟା ଆଜ୍ଞା କହିପାରିବେ ସେ କାହା ଛତ୍ର ହେବି ବର୍ତ୍ତମାନ ସେଇଟା ଆଜ୍ଞା ମୁଁ ଟୋଟାଲ ମୁଁ ଜାଣିନି ସେ ବିଷୟରେ କୌଣସି କଥା କହିପାରିବି କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ କଥା କହିଲେ ଯେ ସେ ସୁଟିଂ କଥା କହିଥିଲେ କିନ୍ତୁ ପୁଣି ଯେଉଁ ଚଣ୍ଡୀ ପୂଜା କଥା ଯେଉଁ କଥା କହିଲେ ତା ପରଦିନ ସେ ମୋତେ କହିଲେ ଯେ ଆଉ ଟିକେ ଚଣ୍ଡୀ ପୂଜା କରିବାକୁ ଯିବି ଚଣ୍ଡୀ ପୂଜା କରିବାକୁ ନେଇଗଲି ଆଉ ଗୋଟେ ଆଜି ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ପୁଅ ସହିତ ଭିଡ଼ିଓ କଲ୍ରେ